ଆକ୍ଚୁଆଲି କୁକୁରଙ୍କର ନାଁ ହେଲା ଲିସା ଲିଲି। ଆଜ୍ଞା, ଇଏ ହେଲେ ଆମ ଯେମିତି ନେଚୁରାଲ ଜିନିଷ ହେଇଛି, ଯେମିତି ଆମର ସେଣ୍ଟ ପାୱାର, ଏମାନଙ୍କର ଡଗର ସେଣ୍ଟ ପାୱାର ଅଧିକ ଶୁଙ୍ଘିବା ପାୱାର ଅଛି, ସେଥିପାଇଁ ଡଗ ଆମର ଏମିତି ଇକ୍ୱିପମେଣ୍ଟ ଅଛି, କିଛି ସେନ୍ସର ସିଷ୍ଟମ୍ ଅଛି। ଆମେ ଆକୁ ଏଇ ଲାଷ୍ଟ ସିଚୁଏସନ୍ରେ ଯେମିତି ଆମର ସବୁ ଇକ୍ୱିପମେଣ୍ଟ ଯେତେବେଳେ ସରିଯିବ, ତାପରେ ଲାଷ୍ଟ ଟାଇମ୍ ଆମେ ଆକୁ ୟୁଜ୍ କରିଯାଉ କି ସେଣ୍ଟ ୱାର୍ରେ ଆମ ସର୍ଚ୍ଚ କରିକି ଏମାନଙ୍କୁ ଯେଉଁ ଭିକ୍ଟମ୍ ଆମର ଯେଉଁ କୋଲାପ୍ ସେକ୍ଟର୍ରେ ଭିକ୍ଟମ୍ ଯେଉଁ ଲୋକ ଡେଡ୍ ବଡି କାହାର ଗୋଡ଼ ପଶିଯାଇଛି, କିଏ ବଞ୍ଚିଛନ୍ତି ବାହାର କରିପାରୁନି, ଏମାନଙ୍କ ସେଣ୍ଟରେ ଏମାନଙ୍କୁ ସର୍ଚ୍ଚ କରି ଏମାନଙ୍କୁ ରେସ୍କ୍ୟୁ କରୁ। ତାଙ୍କର ବେସିକ୍ ଟ୍ରେନିଂ ହେଲା ଗୋଟେ ବର୍ଷ କଣ୍ଟିନ୍ୟୁ, 52 ୱିକ୍ସ ମାନେ କଣ୍ଟିନ୍ୟୁ ଗୋଟେ ବର୍ଷ। ତାପରେ ଧୀରେ ଧୀରେ ତାଙ୍କୁ 8 ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯାଏ, 8 ବର୍ଷ ଏମାନଙ୍କର ଭ୍ୟାଲିଡ଼ିଟି ରହିଥାଏ। ବେଶୀ ସମସ୍ତେ ମାରନ୍ତି, କିନ୍ତୁ ଟିକିଏ ଫିମେଲ୍ ଟିକିଏ ଅଧିକ ମାନେ ଦେଉ। ଆଜ୍ଞା।